ରୀନା ନାଗ କରସିଂ। ଆଜ୍ଞା, ମୋର ଛୋଟ ଛୋଟ ପିଲା 2ଟା, ମୋ 2ଟା ଝିଅ, ଗୋଟିଏ ପୁଅ। ମୋର ସ୍ୱାମୀ ନାହାନ୍ତି, ମୁଁ କେମିତି ବଞ୍ଚିବି? ମୁଁ ରୋଜଗାର ଯାହା କରୁଛି, 250 ଟଙ୍କା ଆମର ମଜୁରୀ ହେଲା। ଆମର ତ ଏଇଠି ସେତେ ମଜୁରୀ ମଜୁରା ନାହିଁ ନା। ଖଟିଲେ ଖରାଦିନ କାଳ ଆଜି ଟଙ୍କା 200 ଆଣିକି ଥୋଇଥିବୁ, ସେଇ ଯେଉଁ ପଇସା ପୁଅକୁ ସଉଦା ପାଇଁ ପଠାଇଲେ ପୁଅ ଆସିକି ମଦ ପିଇ ଦେଇକି ଯାଇଥିବ। ସେଥିରେ ମଦ ଘାଟି ଏଇଠି ରହିବାର କାରଣ କ'ଣ? କାହିଁକି ମଦ ଘାଟି ରହିବ? ପିଲାମାନେ ସଉଦା ପାଇଁ ଗଲେ କି ସେ ସଉଦା ପତ୍ର ସେ ଆଣିବ କ'ଣ, ସେ ମଦ ପିଇ ଦେଇକି ଯାଉଛି। ଆମେ ତ ଅଛୁ ତିନିଟା, ସେଇ ଆମେ କେମିତି ବଞ୍ଚିବୁ? ସେ ତ ପିଲା ସେ ପିଇ ଦେଇକି ଯାଇଥିବ। ଏଇ ମଦ ଘାଟି ଏଇଠୁ ତେଣୁ ଉଠିବା ଦରକାର। ଆସିକି କହିକି ହେଲେ ଯାଇଛି, ତଥାପି ସେ ଲୋକ ଶୁଣି ନାହିଁ। ସେ ପିଲାକୁ ମଦ ଦେଇଛି ଏକା। ସେ ପିଲା ଆମ ଡରିବ କି? ଆମ ପିଲା ସ୍କୁଲ ପଠେଇବା ପିଲାକୁ, ସେ ଆସିକି ମଦ ପିଇକି ଯାଉଛି। ଯଦି ନ ଉଠିବ, ଆମେ ଏଇ ମଦ ଘାଟିକି ନିଆଁ ମାରିଦେବୁ। ନିଆଁ ମାରିବୁ, ସବୁ ଭାଙ୍ଗରୁଜ କରିଦେବୁ। ମୁଁ ନିରଞ୍ଜନ ନାୟକ, କରସିଙ୍ଗି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏ ବିଦେଶୀ ମଦ ହଉ, ଦେଶୀ ମଦ ହଉ, ଏଠି ଭାଟି ରହିବ ନାହିଁ। ଏ ଭାଟି ସମ୍ପୂର୍ଣ୍ଣ ଏଠୁ ଉଚ୍ଛେଦ କରାଯିବ। କାରଣ ଏଠି ମଦ ପାଣି ପିଇକି ଅନେକ ମା ପୁତ୍ରହରା ହେଇଗଲେଣି, ଅନେକ ସ୍ତ୍ରୀ ସ୍ୱାମୀହରା ମଧ୍ୟ ହେଇଗଲେଣି। ଛୋଟ ଛୋଟ ପିଲାମାନେ ମଧ୍ୟ ମଦ ପିଇ ବାଳୁଙ୍ଗା ହେଇଗଲେଣି, ବେଜିତ କରୁଛନ୍ତି, ଗାଁରେ ଯାଇକି ଝଗଡ଼ା ସୃଷ୍ଟି କରୁଛନ୍ତି, ନିଜ ନିଜ ସ୍ତ୍ରୀମାନଙ୍କ ସହିତ ସେମାନେ ଝଗଡ଼ା ସୃଷ୍ଟି କରୁଛନ୍ତି। ତେଣୁ ଆମେ ଚାହୁଁଛୁ ଏଠି ମଦ ଭାଟି ବନ୍ଦ ରହୁ, ଏଠି ହେଇପାରିବ ନାହିଁ। ଆଉ ଗୋଟେ ଜିନିଷ, ଏଠି ଗୋଟେ କ୍ରିମିନାଲ ଆଡ୍ଡାସ୍ଥଳୀ ପଡ଼ିଗଲାଣି। ଏଠି ଠିକି ବନ୍ଦ ମଦ ଦୋକାନ ହେଇଛି, କିନ୍ତୁ ଠିକି ଖୋଲିକି ଏଠି ମଦ ପିଉଛନ୍ତି। ଆମର ପିଲାମାନେ ସ୍କୁଲ, କଲେଜ ସେମାନେ ମଧ୍ୟ ଯାଇପାରୁନାହାନ୍ତି।